ଆରେ ସତରେ ମୋ ନାଁ ବିପଦ କାବତୀ ନୁହ ଆରେ ଚଳେ ଏଇ ଚଳେ ମୋ ଘରୁ ବାହାରି ଯା ଆରେ ଯା ଖାଇବାକୁ ଦେଉଥିଲି ପଚାର ନା ତମ ଦି ଝିଅଙ୍କୁ ପଚାର ଆରେ ମୋ ମମତା ବାପା ଆରେ ମୋ ମଞ୍ଜୁରୀ ବାପା ଛେନ ମୋ ଭକ୍ତ ଭୂମିଷ୍ଠ ପ୍ରଣ ଆରେ ମୋ ମମତା ବାପା କଳରେ ମା ତୋ ଆଖିରେ ଲୁହ ଭଉଣୀ ମଞ୍ଜୁରୀ ସହିତ ଖେଳୁ ଖେଳୁ ମୋ ଆଖିରେ କିଛି ଗାଡ଼ି ଗଲା ତ ବାପା ସେଥିପାଇଁ ଲୁହ ଗୁଡାକ ଚାଲି ଆସିଲା ବାପା ନା ରେ ମା ତୁ ସେ ଆଖିରେ ଲୁହକୁ ସାଇତି ରଖିଥା ରେ ମା ଯୋଉଦିନ ତୁ ଭାବିଦେବ ନ ପରି ବସିବୁ ସେଦିନ ସେ ଲୁହର ଆବଶ୍ୟକ ହେବ ରେ ମା ବାପା ମୋ ବାହାଘର ବେଦି ପାଇଁ ମୋ ଆଖିରେ ଲୁହକୁ ସାଇତିକି ରଖିଥିବି ହରେ ମା ଆଖିରେ ଲୁହକୁ ମୁଁ ସେଇଦିନ ମୁଁ ସାଇତିକି ରଖି ଆସିଛି ଯୋଉଦିନ ମୋ ମା ମୋତେ ଏନ୍ତୁଡ଼ି ସାଲରୁ ଛାଡ଼ି ଆରପାରିକୁ ଚାଲିଗଲା ହେଲେ ବାପା ମୋ ଲାଳନ ପାଳନ କରିବା ପାଇଁ ଆପଣ ମୋ ସାନ ମାଆକୁ ବାହା ହେଲେ ହେଲେ ବାପା ମୋ ଲାଳନ ପାଳନରେ ମୋ ସାନ ମା ମୋତେ କେବେ ମଧ୍ୟ ଉଣା କରିନାହାନ୍ତି ବାପା ମୁଁ ତ ଠାକୁରଙ୍କ ଠାରେ ଗୁହାରି କରେ ଆର ଜନ୍ମରେ ମୁଁ ମୋ ମାଆଙ୍କ ଗର୍ଭରେ ଜନ୍ମ ଲାଭ କରିବି ମୁଁ ଏଇଆ ବି ଜାଣେ ବାପା କିଛି ଅଜନ୍ମ ପରଘରକୁ ଆଜି ବି ତ କାଲି ଆପଣଙ୍କୁ ଛାଡ଼ି ନିଶ୍ଚୟ ଚାଲିଯିବି ବାପା ମୋ ଶାଶୁଘର ଯିବା ଆଗରୁ ଏ ମମତା ଯେ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି କ'ଣ ମାଗିବା ବା ଚାହୁଁଛୁ କି ରେ ମା ମୁଁ କ'ଣ ଯାହା ମାଗିଲେ ଆପଣ ମୋତେ ଦେଇପାରିବି ନିଶ୍ଚୟ ତୁ ଯାହା ମାଗିବୁ ମୁଁ ତୋତେ ନିଶ୍ଚୟ ଦେବି ରେ ମା ବାପା ହେ ପୂଜା ପିଆରା ଓ
Hendi jari cinema, tuna, tuna tuh apa yang kesayat? Amri raja udah nari keli buba. Tapi saya tuh kecil. Hah, itu rakus itu. Oma, pacar nu, pacar. Papa. Hari ma. Aja pun raja kamu kujibini papa. Hari ma, aja mau jamar raja kamu kujibini. Aji tuh sayat, ini raja udah nisce keli biri ma. Suami, dekna. मुझे कितनी व्यस्तता है पढ़लानी मुझे कुत्ता में एवतन रे एमिति खेले दिया से जेमिति तमार अपन तो कानीटा सब दिन पाए भूली जी बस हमी निश्चय पर माती मुझे मन जो एमिति भबर खेले बिजी तुम्हारा अपन तो कानी से निश्चय भूली जी बस सतरे सनी सतरे देखो ना मुझे कितनी व्यस्तता है पढ़लानी तक ले जाओ सनी जा रे मां जा धन जा ऐसी सीन जिसमें सौतेली माँ ने अपनी बेटी की जो दुर्दशा की है उस देर पहले उसमें